हेलो फ्रेंड्स, वेलकम टू माय चैनल नीलिमास मल्टी ब्लॉग। आज मु आपण मानक पैंका गोटे स्नैक्स रो रेसिपी नै कि आछि। आपण माने एटा टी टाइम स्नैक्स कहि परिबे एटा को, आउ आपण माने एटा को छोटो चुआंक टिफिन बॉक्स रे भी लंच बॉक्स रे भी दे परिबे। तबे चलन तो देखि नबा रेसिपी। एट देखंतु मु आधा किलो मैदा नै छि। मैदा को एबे आमे ताको रिफाइन तेल एठी गोटे कप नै छि। ଏହାକୁ ହାତରେ ଭଲ କରି ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଏଥିରେ କଳା ଜିରା ବି ଆଡ଼୍ କରିପାରିବେ। ସମସ୍ତଙ୍କୁ କଳା ଜିରା ପସନ୍ଦ ନୁହଁ, ସେଥିପାଇଁକା ମୁଁ ଏଥିରେ ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ କଳା ଜିରା ଆଡ଼୍ କରିପାରିବେ। ଏବେ ଦେଖନ୍ତୁ ଏଇଟା ବାଇଣ୍ଡିଙ୍ଗ ହୋଇଗଲାଣି। ଏବେ ଏଇଟାକୁ ଆପଣ ଏଇଟାକୁ ହାତରେ ମୁଠେଇକି ଦେଖିବେ, ଯଦି ମୁଠା ହେଉଥିବ ତେବେ ଏଇଟା ଠିକ୍ ଆସ୍ଥା ହୋଇଥିବ। ଏବେ ଏଥିରେ ପାଣି ଆଡ଼୍ କରିବା। पानी को आपण ध्यान से ऐड करिवे। एटा आमे अटा चकटा पर बाइंडिंग करिवा, सेतिपई काथर हम पानी ऐड करिए। बे आकु चकटली देखंतु एपर भाबरे आपण आकु चकटी नेबे। गोटे बड़ पात्र बा गोटे बड़ थाली रे चकटले भले सेटा चकटी हबो। एटा देखंतु एबे मोर चकटाटा ठीक से हेगलाणी। एबे एटा टिक 5 मिनिट रेस्ट रे छाड़ दबा। तापर आकु गुळा करनबा, बड़ बड़ गुळा म एठी करची। म एटा काटी नेबी। एपर तेल गरम होबा को छाड़ नबा। म एटा रिफाइन तेल रे छाणुची। ଏବେ ଦେଖନ୍ତୁ ଗୁଳାକୁ ବେଲନା କାଠିରେ ଭଲ କରି ଏମିତି ବେଲି ନେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିପାରିବି। ଦେଖନ୍ତୁ ଏତିକି ମୋଟାରେ ଆମେ ବେଲିବା। ଏବେ ଆକୁ ବ୍ଲେଡ୍ସ ନାହିଁ ତ ଛୁରୀ ତ ପିଜା କଟର ସାହାଯ୍ୟରେ ଆପଣ ଏଇଟାକୁ କାଟିପାରିବେ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ ଥିବ। ଏଇଟାକୁ ଏମିତି ଲମ୍ବା ବାଗେ କାଟି ତାପରେ ଆର ଛୋଟ ଛୋଟ ପିସ୍ କାଟି ନେବା। ଦେଖନ୍ତୁ ଏହିପରି ଭାବରେ ଏପଟେ ଆମ ତେଲ ବି ଗରମ ହୋଇଗଲାଣି। ଏବେ ଏଥିରେ ଗୋଟି ଗୋଟି କରିକି ସେ ଖାଡ଼ିକୁ ପକାଇ ନେବା। ଦେଖନ୍ତୁ ଏ ପକାଇ ଆକୁ ଗ୍ୟାସ୍କୁ ମିଡ଼ିୟମ୍ କରିନେବା ଓ ଆକୁ ଛାଣିବା। ଏବେ ହାଲକା ହାଲକା ବ୍ରାଉନ୍ ହୋଇଆସିଲାଣି। ଏଇଟା ଟିକିଏ ଅଧିକା ବ୍ରାଉନ୍ ହେବ, କାହିଁକିନା ନାହିଁ ତ ଆ ଭିତରଟା କଞ୍ଚା ରହିଯିବ। ଏବେ ଦେଖନ୍ତୁ ଆମର ଖାଡ଼ି ରେଡ଼ି ହୋଇଗଲାଣି। ଏବେ ଆକୁ କାଢ଼ି ନେବା। ଦେଖନ୍ତୁ ଏଇଟା ମୁଁ ଏବେ କାଢ଼ି ନେଲିଣି। ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ ଏଇଟା ଥଣ୍ଡା ହୋଇଗଲାଣି। ଭଲ କରି ଆକୁ ସର୍ଭ କରିନେଇଛି। ଦେଖନ୍ତୁ ମୁଁ ଆକୁ ଏଠି ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି ଏଇଟା ଭିତରୁ। ଦେଖନ୍ତୁ ଆଉ ତା ଭିତର ପୁରା ଜାଲି ଜାଲି ଭଳି ହୋଇଛି। ଜାଲି ଭରି ହେଲେ ଆପଣ ଜାଣିବେ ଏଇଟା ଠିକ୍ କ୍ରିସ୍ପି ହେବ। ଆଉ ଏଇଟା ଆପଣ ଏୟାର୍ ଟାଇଟ୍ ଡବାରେ ଷ୍ଟୋର୍ କରିକି ଗୋଟେ ମାସ ଦୁଇ ମାସ ବି ରଖିପାରିବେ, କିଛି ଖରାପ ବି ହେବନି। ଏଇଟା ମୋର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର୍ ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।